ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ସାମନ୍ତ ସିଂହାରଙ୍କ ଅଣତିରିଶତମ ଶ୍ରାଦ୍ଧବାର୍ଷିକ ଏବଂ ସମାଜସେବୀ ନଭଭନ ବଳଙ୍କ ଶ୍ରଦ୍ଧାଞ୍ଜଳି ସଭା ନିମାପଡ଼ା ଶହୀଦ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା ଉଭୟ ନେତାଙ୍କ ଶ୍ରାଦ୍ଧସଭା ଏକାଠି ପାଳନ କରାଯାଇଥିଲା ଏହି ସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଇନଜୀବୀ ସୁଧୀର ମହାନ୍ତି କୃଷକ ନେତା ସନାତନ ପାତ୍ର କୃଷ୍ଣଚନ୍ଦ୍ର ରାଉତ ଦେବେନ୍ଦ୍ର ସାହୁ ପୂର୍ବତନ ସରପଞ୍ଚ କୁବେର ପ୍ରଧାନ ବିଜେଡ଼ି ବ୍ଲକ ସଭାପତି ଅଶୋକ ସାହୁ ସରପଞ୍ଚ ପବିତ୍ର ମୋହନ ମହାପାତ୍ର ପ୍ରମୁଖ ଯୋଗଦେଇ ଉଭୟଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ ଉତ୍କଳ ଖବର